ନମସ୍କାର ଦର୍ଶକ ବନ୍ଧୁ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ତ ଚଳିତ ଏପ୍ରିଲ ମାସ ଯେଉଁ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ବା ଯେଉଁମାନଙ୍କର ଡିବିଟି ମୁଡ୍ରେ ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ଆସିନାହିଁ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଯଦି ଆପଣମାନେ ନ୍ୟାସନାଲ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି ଯେଉଁଥିରେ ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ହଉ ବା ଇନ୍ଦିରା ଗାନ୍ଧୀ ଆପଣମାନଙ୍କର ଡିସେବିଲିଟି ପେନ୍ସନ୍ ହଉ ଏହିସବୁ ପେନ୍ସନ୍ ଯଦି ଆପଣମାନେ ପାଉଛନ୍ତି ତାହେଲେ ଚଳିତ ଏପ୍ରିଲ ମାସରେ ଆପଣମାନଙ୍କୁ ଯାହାକି ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା ଯେଉଁଟା ଆପଣମାନେ ଡିବିଟି ମୁଡ୍ରେ ନିଜ ଆକାଉଣ୍ଟରେ ପାଉଥିଲେ ସେଇଟା ଆପଣମାନେ ପାଇବେନି। ଏନେଇ ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। କାରଣ ବର୍ତ୍ତମାନ ଦେଖନ୍ତୁ ଆଜି 29 ତାରିଖ ହେଇସାରିଲାଣି। ବହୁ ଜଣ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ସୁଦ୍ଧା ଯାହାକି ଆକାଉଣ୍ଟରେ ପାଇନାହାନ୍ତି। ତେଣୁ ଏପ୍ରିଲ ମାସରେ ଯେଉଁମାନଙ୍କର ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିନାହିଁ ସେମାନେ ଯାହାକି ଏପ୍ରିଲ ମାସରେ ଆଉ ଟଙ୍କା ପାଇବେ ନାହିଁ। ତ ବାକି ଟଙ୍କା କେବେ ପାଇବେ ସେ ନେଇ କ'ଣ ଅପଡେଟ୍ ଅଛି ଆସନ୍ତୁ ସେ ବିଷୟରେ କିଛି ଡିଟେଲ୍ସ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆପଣମାନଙ୍କର ଗତକାଲି ଗୋଟେ ନୋଟିସଟି ଯାହାକି ଆସିଛି ଯେଉଁଥିରେ ଏନ୍ଏସ୍ଏପି ଅର୍ଥାତ୍ ନ୍ୟାସନାଲ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଧୀନରେ ଯେଉଁ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଯେଉଁଥିରେ ଦେଖନ୍ତୁ ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପି ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ଅର୍ଥାତ୍ ଯେଉଁ ଟଙ୍କା ଆପଣମାନଙ୍କର ପ୍ରଦାନ କରାଯାଉଥିଲା ଡିବିଟି ମୋଡ୍ରେ ସେଥିରେ କିଛି ଚେଞ୍ଜେସ୍ ଆସିଛି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଅର୍ଥାତ୍ ଆପଣମାନେ ଯେଉଁମାନେ ବି ଏନ୍ଏସ୍ଏପିରେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କୁ ଏପ୍ରିଲ ମାସର ଟଙ୍କା ପ୍ରଦାନ କରାଯିବ ନାହିଁ ଏବଂ ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ହିସାବରେ ମେ ମାସରେ ଆପଣମାନଙ୍କର ଭତ୍ତା ରାଶି ସହିତ ମିଶାଇ ଆପଣମାନଙ୍କୁ ଏକକାଳୀନ ପ୍ରଦାନ କରାଯିବ। ଅର୍ଥାତ୍ ଏଠି ଆପଣମାନେ କ'ଣ କୁହାଯାଇଛି ନା ଯେଉଁମାନେ କେବଳ ଏନ୍ଏସ୍ଏପିରେ ଅଛନ୍ତି ଅଧୀନରେ ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ ଯେକୌଣସି ସାମାଜିକ ସୁରକ୍ଷା ଭତ୍ତା ପାଉଛନ୍ତି ସେମାନଙ୍କୁ ଏପ୍ରିଲ ମାସରେ ଟଙ୍କା ନ ମିଳି ମେ ମାସରେ 2 ମାସର ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଓଡ଼ିଶା ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନ କରାଯାଉଛି ସେମାନଙ୍କୁ ଏପ୍ରିଲ ମାସର ଟଙ୍କା ଏପ୍ରିଲ ମାସରେ ଆସିବ ଏବଂ ମେ ମାସର ଟଙ୍କା ମେ ମାସରେ ଆସିବ। ତେଣୁ ଏନେଇ ଯାହାକି ବିଭାଗ ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। କାରଣ ବର୍ତ୍ତମାନ ଦେଖନ୍ତୁ ଆଜି 29 ତାରିଖ ହେଇଗଲାଣି ବହୁତ ଜଣଙ୍କର ଆକାଉଣ୍ଟରେ ଯାଇକି ଟଙ୍କା ବର୍ତ୍ତମାନ ସୁଦ୍ଧା କ୍ରେଡିଟ୍ ହେଇନାହିଁ। ତେଣୁ ଆପଣମାନଙ୍କର ଯଦି ଏନ୍ଏସ୍ଏପିରେ ରହିଛି ଆପଣମାନଙ୍କର ଲିଷ୍ଟରେ ନାଁ ତାହେଲେ ଆପଣମାନଙ୍କୁ ଏପ୍ରିଲ ମାସରେ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ମେ ମାସରେ 2 ମାସର ଟଙ୍କା ମିଳିବ। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ବା ଏନ୍ଏସ୍ଏପି କୋଉଥିରେ ଆପଣମାନଙ୍କର ସାମିଲ କରାଯାଇଛି ତାହେଲେ କେମିତି ଆପଣମାନେ ଚେକ୍ କରିବେ ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲ ହଉ ବା ଡେସ୍କଟପ୍ରେ ଆପଣମାନେ ସର୍ଚ୍ଚ କରିଦେବେ ଏନ୍ଏସ୍ଏପି। ଏନ୍ଏସ୍ଏପି ଅର୍ଥାତ୍ ନ୍ୟାସନାଲ ଆପଣମାନଙ୍କର ଯେଉଁଟାକି ରହିଛି ନ୍ୟାସନାଲ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ ଏଠି ଆପଣମାନଙ୍କର ଲିଷ୍ଟରେ ନାଁ ଯାହାକି ଚେକ୍ କରିପାରିବେ। ତା ପାଇଁ ଦେଖନ୍ତୁ ଏଠି ଗୋଟେ ରିପୋର୍ଟସ ଅପସନ୍ ଅଛି। ତ ସେଇ ରିପୋର୍ଟ ଅପସନରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ରିପୋର୍ଟ ଅପସନରେ କ୍ଲିକ୍ କରୁଛନ୍ତି ଦେଖନ୍ତୁ ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଗୋଟେ ଆସୁଛି ଦେଖନ୍ତୁ ଷ୍ଟେଟ୍ ଡ୍ୟାଶବୋର୍ଡ। ତ ସେଇ ଷ୍ଟେଟ୍ ଡ୍ୟାଶବୋର୍ଡ ଯୋଉଟାକି 3 ନମ୍ବର ଅପସନରେ ଅଛି ସେଇ ଅପସନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆମର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତେଣୁ ଏଠି ଆପଣମାନେ ଓଡ଼ିଶା ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିନେବେ। ତାପରେ ସ୍କିମ୍ ଦେଖନ୍ତୁ ଯେହେତୁ ଆପଣମାନଙ୍କର ଏନ୍ଏସ୍ଏପିରେ ଯାଉଛି ଆପଣମାନଙ୍କର ଆଇଜିଏନ୍ଓ ଏପିଏସ୍ ଆଇଜିଏନ୍ଡିଏପିଏସ୍ ଅର୍ଥାତ୍ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ସେଇଭଳି ଡିସାବିଲିଟି ଏବଂ ୱିଡୋଡ୍ ମାନଙ୍କ ପାଇଁ ଏହି 4ଟା ଅପସନ୍ ଅଛି। ଅର୍ଥାତ୍ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ 1 ନମ୍ବରରେ ସେମାନେ ସର୍ଚ୍ଚ କରିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଉଛନ୍ତି ସେମାନେ 2 ନମ୍ବର ଏବଂ ଯେଉଁମାନେ ୱିଡୋଡ୍ ଭତ୍ତା ବିଧବା ଭତ୍ତା ପାଉଛନ୍ତି ସେମାନେ 3 ନମ୍ବରରେ କ୍ଲିକ୍ କରିବେ। ପ୍ରଥମେ ଦେଖନ୍ତୁ ମୁଁ ଆମର ଓଲ୍ଡ ଏଜ୍ ଅପସନରେ କ୍ଲିକ୍ କରିଦେଉଛି। ଏଠି ଆପଣମାନଙ୍କର ଏରିଆ ରହିଛି ରୁରାଲ ଏରିଆ ଏବଂ ଅର୍ବାନ। ଯଦି ଆପଣମାନେ ରୁରାଲ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ରୁରାଲ ଦେବେ। ତାପରେ ଏଠି ଦେଖନ୍ତୁ ରହିଛି କ୍ୟାପଚା କୋଡ୍। ତ ସେଇ କ୍ୟାପଚା କୋଡ୍କୁ ଆପଣମାନେ ଏଠି ଏଣ୍ଟର କରିନେବେ। କ୍ୟାପଚା କୋଡ୍ ଏଣ୍ଟର କରିସାରିଲା ପରେ
ତଳେ ଦେଖନ୍ତୁ ଗୋଟେ ସବମିଟ୍ ଅପସନ୍ ଅଛି ତ ସେଇ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ତଳକୁ ଆସିବେ। ଆସିଲା ପରେ ଏଠି ଆମର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଯୋଉଟାକି ଏଠି ଶୋ କରିବ। ତେଣୁ ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଯାଇକି ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆପଣମାନଙ୍କର ବ୍ଲକ ବର୍ତ୍ତମାନ ସିଲେକ୍ଟ କରିବା ପାଇଁ ଆସିବ। ତେଣୁ ଆପଣମାନେ ନିଜ ନିଜର ବ୍ଲକ ବା ଯୋଉଟାକି ମ୍ୟୁନିସିପାଲିଟି ଆମେ ବୋଲି କହୁଛୁ ବ୍ଲକ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ତାପରେ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିବେ। ପୁଣି ଥରେ ଦେଖନ୍ତୁ ଆପଣମାନଙ୍କର ପଞ୍ଚାୟତ ଏଠି ଶୋ କରିବ। ଅର୍ଥାତ୍ ଆପଣମାନେ ନିଜର ପଞ୍ଚାୟତ ଯୋଉଟାକି ରହିଛି ତ ସେଇ ପଞ୍ଚାୟତ ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ପଞ୍ଚାୟତ ଅପସନ୍ରେ କ୍ଲିକ୍ କରୁଛନ୍ତି ତଳକୁ ଦେଖିବେ ଏଠି ସମସ୍ତଙ୍କର ନାଁ ଆସିଯିବ। ଯୋଉମାନେ କି ଆପଣମାନଙ୍କର ଏନ୍ଏସ୍ଏପି ରେ ଯୋଉମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆସୁଛି ସେମାନଙ୍କର ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଯଦି ଏଠି ଆପଣମାନେ ସାଂକ୍ସନ୍ ଅର୍ଡରରେ କ୍ଲିକ୍ କରୁଛନ୍ତି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସବୁ ଡିଟେଲ୍ସ ଆସିଯିବ। ଆପଣମାନଙ୍କର ଲାଷ୍ଟ ପେମେଣ୍ଟ ଯୋଉଟାକି କେବେ ଆସିଛି ଦେଖନ୍ତୁ ନା ଲାଷ୍ଟ ପେମେଣ୍ଟ ଆମର ମାର୍ଚ୍ଚ 2026 ରେ ଆସିଛି। ତେଣୁ ଏପ୍ରିଲ ମାସର ପେମେଣ୍ଟଟି ବର୍ତ୍ତମାନ ଯାଇକି ଆପଣମାନଙ୍କର ଆସିବ ନାହିଁ। ତେଣୁ ଯଦି ଏନ୍ଏସ୍ଏପି ଅଣ୍ଡରରେ ଯେଉଁ ହିତାଧିକାରୀ ମାନେ ଟଙ୍କା ପାଇନାହାନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ଏପ୍ରିଲ ମାସରେ ଟଙ୍କାଟି ମେ ମାସରେ ଆସିବ। ତେଣୁ ଏଇ ଇନଫର୍ମେସନଟି ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଶେଷ କରି ଯୋଉମାନେ ସିଏସସି ବା ଆପଣମାନେ ଅନଲାଇନରେ ବାର୍ଦ୍ଧକ୍ୟ ଭତ୍ତା ଉଠାଉଛନ୍ତି ଇପିଏସ୍ ମାଧ୍ୟମରେ ଯଦି ଆପଣମାନଙ୍କ ପାଖକୁ କୌଣସି ବ୍ୟକ୍ତି ଆସୁଛନ୍ତି ତାହେଲେ ତାଙ୍କୁ ନିହାତି କହିଦିଅନ୍ତୁ ଯେ ଏପ୍ରିଲ ମାସରେ ଆପଣମାନଙ୍କର ଟଙ୍କା ଆସିବ ନାହିଁ, ମେ ମାସରେ ଆପଣମାନେ ଟଙ୍କା ପାଇପାରିବେ। ଧନ୍ୟବାଦ।